ଦେଖ ପିଲେ ପଦ୍ୟ ବନ୍ଦିର ବିରହ ବ୍ୟଥା ରଚୟିତା ଗୋପବନ୍ଧୁ ଦାସ। হ্যাঁ হ্যাঁ মধুর বসন্ত সময় দিন হেলাଣି ଶେଷ ଛାଡ଼ିବୁ ଏବେ ତପନ ଯିବେ ପଶ୍ଚିମ ଦେଶ। ତାହେଲେ ହଜାରିବାଗ ଜେଲରେ କାରାଗାର ଯେତେବେଳେ ଗୋପବନ୍ଧୁ ବନ୍ଦୀ ଅଛନ୍ତି ଦେଖିଛନ୍ତି ସନ୍ଧ୍ୟା କାଳୀନ ଦୃଶ୍ୟ। ସୂର୍ଯ୍ୟ ଚାଲି ଯାଉଛନ୍ତି ଏବଂ କହୁଛନ୍ତି ଯୋଉ କେଉଁ ଦିନର ସମୟ ମଧୁର ବସନ୍ତ। ମଧୁର କହିଲେ ମିଠା, ବସନ୍ତ କହିଲେ ବସନ୍ତ ଋତୁ ଯାହାକୁ ଆମେ ଜାଣିଛେ। ତାହେଲେ ଯେଉଁ ସମୟର କଥା କବି ଏଠି ପ୍ରକାଶ କରିଛନ୍ତି ନା ବସନ୍ତର ଋତୁ କଥା। ବସନ୍ତର ଆମେ ସବୁ ଜାଣିଛେ ଋତୁ ଶ୍ରେଷ୍ଠ ଋତୁ ମୃଦୁ ମୃଦୁ ମଳବଳୟ ମୃଦୁ ମୃଦୁ ମନ୍ଦ ବଳୟ ସେ ସମୟରେ ପ୍ରବାହିତ ହୋଇଥାଏ। ତେଣୁ ମଧୁର ବସନ୍ତ ସମୟ, ବସନ୍ତ ଋତୁକୁ ବସନ୍ତ ଋତୁ ମଧ୍ୟ କୁହାଯାଏ। ତେଣୁ ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ। ମଧୁର ବସନ୍ତରେ ଦିନ ହେଲାଣି ଶେଷ, ଶେଷ ହେଇଗଲାଣି ଦିନ। କାରାଗାରରେ ଥାଇ ଗୋପବନ୍ଧୁ ଦେଖୁଛନ୍ତି ଯେ ମଧୁର ବସନ୍ତ ଋତୁ ଦିନ ଶେଷ ହେଲାଣି। ଛାଡ଼ିବୁ ଏବେ ତପନ ଯିବେ ପଶ୍ଚିମ ଦେଶ। ଯେତେବେଳେ ଦିନ ଶେଷ ହୋଇଯାଏ ପୂର୍ବ ଦିଗ ଛାଡି, ତପନ କହିଲେ ସୂର୍ଯ୍ୟ, ତପନ କହିଲେ ସୂର୍ଯ୍ୟ ପଶ୍ଚିମ ଦିଗ ଆଡକୁ ଯାଆନ୍ତି। ଯେତେବେଳେ ଦିନ ସରି ସରି ଆସୁଥାଏ ନା ସୂର୍ଯ୍ୟ କଣ ହୁଏ ପଶ୍ଚିମ ଦିଗକୁ ଧୀରେ ଧୀରେ ଆସୁଥାନ୍ତି। ତାପରେ କଣ କହୁଛନ୍ତି ଦେଖ ପିଲେ, ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ତେଣୁ ବିଦାୟର ଦେଖ ବିଲେ ବିଦାୟର ହେଉଛନ୍ତି ସୂର୍ଯ୍ୟ। ଆମେ ଯେତେବେଳେ ବିଦାୟ ନେଇଥାଏ, ଜଣେ ଯେତେବେଳେ ଝିଅଟି ତା ଶାଶୁ ଘରକୁ ଚାଲିଯାଏ ବିଦାୟ ତାକୁ ଦିଆଯାଏ ନା। ତେଣୁ ବିଦାୟ ଯେତେବେଳେ ଲାଗେ ସେତେବେଳେ ଆୟୋଜନ ହୁଏ। ତେଣୁ ବିଦାୟର ତେଣୁ ଲାଗିଛି। ଆମେ ମାନେ ମଧ୍ୟ ଯେତେବେଳେ ଏ ପୃଥିବୀ ଛାଡିକି ଚାଲିଯିବା ଆମର ବିଦାୟ ପାଇଁ ଆୟୋଜନ ଚାଲିବ। 6 ଖଣ୍ଡ ବାଉଁଶ ଲୋଡ଼ା ହେବ ମାନେ। ତେଣୁ ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର। ବିଦାୟର ଆୟୋଜନ ଲାଗିଛି ବିସ୍ତାର ମାନେ ପ୍ରଚୁର ଭାବରେ, ବା ଆମେ ଯଦି କହିବା ବ୍ୟାପକ ଭାବରେ ବିଦାୟର ଆୟୋଜନ ଚାଲିଛି। ଏବଂ ନାନା ରଙ୍ଗ ଚନ୍ଦ୍ର ଆତପେ, ଚନ୍ଦ୍ର ଆତପେ ମାନେ ଚନ୍ଦ୍ର ତପେ କଣ ଚାନ୍ଦୁଆ, ନାନା ରଙ୍ଗର ଚାନ୍ଦୁଆରେ ଆଚ୍ଛାଦି ଅମ୍ବର। ଅମ୍ବର କହିଲେ ଆକାଶ। ଆକାଶ ଆଜି ନାନା ରଙ୍ଗର କଣ ହେଇଛି ଆଚ୍ଛାଦିନ ହେଇଛି। ଆଉ କଣ ବୁଝିବା ଭଲ କି, ନାନା ରଙ୍ଗର ଆତପେ ଚନ୍ଦ୍ର ଆତପେ କହିଲେ ଦେଖ ପିଲେ ଚନ୍ଦ୍ର ଆତପେ କହିଲେ ଚନ୍ଦ୍ର ତପେ କିଏ ଆଚ୍ଛାଦିତ ହୋଇଛି ଅମ୍ବର। ଅମ୍ବର କହିଲେ ଆକାଶ। ଆକାଶ ନାନା ରଙ୍ଗର ଚନ୍ଦ୍ର ତପେ କହିଲେ ଏଠି ଆକାଶର ଜହ୍ନ ନୁହେଁ, ଚନ୍ଦ୍ର ତପେ କହିଲେ ଚାନ୍ଦୁଆ। ନାଲି ରଙ୍ଗର ଚାନ୍ଦୁଆରେ ଅମ୍ବର କହିଲେ ଆକାଶରେ ଆଚ୍ଛାଦିନ ହୋଇଛି। ଆଚ୍ଛାଦିନ ହୋଇଛି, ଆକାଶ ଘୋଡି ହୋଇ ରହିଛି। ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଆକାଶରେ ବିଦାୟ ନିଅନ୍ତି ଆମେ ସେମିତି ଦେଖିଛେ ଆକାଶର ରଙ୍ଗ କେମିତି କେମିତି ଥାଏ। କେତେବେଳେ ନୀଳ ହୋଇଯାଏ, କେତେବେଳେ ଲୋହିତ ହୋଇଯାଏ, କେତେବେଳେ ନାଲି ହୋଇଯାଏ, କେତେବେଳେ ହଳଦିଆ ହୋଇଯାଏ।
ଆକାଶଟା ଦେଖିନ ଯେତେବେଳେ ଆକାଶଟା ଏମିତି ଦେଖାଯାଏ ନା ସୂର୍ଯ୍ୟ ସମୟରେ ଏହିଭଳି ତାହେଲେ ସୂର୍ଯ୍ୟ ବିଦାୟ ନେଉଛନ୍ତି। ତେଣୁ ବିଦାୟର ଆୟୋଜନ ଲାଗିଛି। ସୂର୍ଯ୍ୟଙ୍କୁ ବିଦାୟ ଦବା ପାଇଁ ଆୟୋଜନ ରହିଛି, ଚାଲିଛି। ତେଣୁ ଆକାଶ କଣ କରିଛି? ନାନା ରଙ୍ଗର ଚାନ୍ଦୁଆରେ ସତେ ଯେମିତି ଆଚ୍ଛାଦିତ ହୋଇଛି। ଆଉ କଣ କହୁଛନ୍ତି? ଏସବୁ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ଆଜି ପାଇଁ ବସି ଏତିକି।